ଏଇ ସମୟରେ ତ ପନିପରିବା ଯୋଉ ରେଟ୍, ମୁଣ୍ଡ। ପନିପରିବା ରେଟ୍ ହଉ ପଛେ, ଆଳୁ ରେଟ୍ ରୁ ଯଦି ତ୍ରାହି ମିଳେ, ଲୋକ କୁହନ୍ତି ଆଳୁ ତ ଅଛି। ଏଇ ଦେଖ, ଦେଖ, ଏଇ ସମୟରେ ଆଳୁର ରେଟ୍ ଯୋଉ ପରିମାଣରେ ବଢିବାରେ ଲାଗିଛି, ଲୋକ ଆଉ ଖାଇବେ ଆଷାଢ଼ କଣ? ମାସରେ ଚିକେନ ର ମୂଲ୍ୟ 250 ଟଙ୍କା ହେଇଥିବା ବେଳେ ଏଇ ମାସରେ ଚିକେନ ର ମୂଲ୍ୟ 120 ଆମ ଆଡେ ଟଙ୍କା। ତ ଚିକେନ 120 ଟଙ୍କା। ତେଣୁ ଚିକେନ କୁ ଯେତେ ଖାଉଛ ଖାଇଯା। ଆମ ଘରେ ସିଲିର ଚିକେନ ଏତେ ଫେଭରେଟ ଯେ ଚିକେନ କୁ ଯଦି 4 ଦିନ ଯାଏ ରଖିକି ତାକୁ ଖାଇବାକୁ ଦଉଥିବ, ତ ସେ ବାସି ହଉ କିମ୍ବା ସଜ ହଉ, ତାର କିଛି କମ୍ପ୍ଲେନ ନାହିଁ, ସେ ଖାଇବ। ଏମିତିରେ ବି ଚିକେନ କାହାକୁ ବା ଭଲ ନ ଲାଗେ? ଏଇ ସମୟଟା ବି ବିଲେଇ କପାଳକୁ ଶିକା ଛିଡିଲା ପରି ହେଇଛି। ସବୁ ପନିପରିବା ରେଟ୍ କୁ ଆମିଷ ରେଟ୍ ଟା କମି ଯାଇଛି। ଏବେକାର ଯୋଉ ପରିସ୍ଥିତି, ସମସ୍ତ ଆମିଷ ପ୍ରେମୀ ଲୋକମାନଙ୍କର ଜୟ ବେଳା। ଆମ ଆମ ଘରେ କିନ୍ତୁ ତେଜୁ ଆଉ ବୋଉ ଦି ଜଣ ଯାକ ଶାକାହାରୀ ବାପା। ପ୍ରାଣୀ। ମୁଁ ଘରକୁ ଚିକେନ ଆଣିବା ଦେଖି ତେଜୁ କହୁଛି, "ଏତେ ଦିନ ଯାଏଁ ତ ଅପେକ୍ଷା କଲ, ଶ୍ରାବଣ ମାସ ସରିବା ଯାଏଁ ଅପେକ୍ଷା କରିପାରିଲ?" ମୋର ଅବୁଝା ଭଉଣୀକୁ କିଏ ବୁଝେଇବ? ଶ୍ରାବଣ ମାସ ସରିଲା ପରେ କଣ ଚିକେନ ରେଟ୍ ଆମକୁ ଅପେକ୍ଷା କରିକି ବସିବ? ଆପଣମାନଙ୍କୁ ଭିଡିଓ ଭଲ ଲାଗିଲେ like, share, subscribe, follow for more.